ହେ କମଳାନାଥ, ଅନେକ ଦିନରୁ ଗୋଟେ ପ୍ରଶ୍ନ ପଚାରିବି ବୋଲି ଭାବୁଛି, କିନ୍ତୁ ପଚାରିପାରୁନି। ଯଦି କିଛି ଖରାପ ନ ଭାବିବ ତାହେଲେ କହିବି। ଦେବୀ କମଳା କହିବେ, ଜଗନ୍ନାଥ କ'ଣ କେବେ ଖରାପ ଭାବିପାରିବେ? କ'ଣ ପଚାରିବାର ଅଛି? ନିସଙ୍କୋଚରେ ପଚାର ଲକ୍ଷ୍ମୀ। ପ୍ରଭୁ, ଦିନ ରାତି ମାସ ବର୍ଷ ଭିତରେ ତୁମର ଅନେକ ବେଶ, ଅନେକ ସୁଗନ୍ଧ ଦ୍ରବ୍ୟରେ ଶ୍ରୀଅଙ୍ଗକୁ ତମେ ମହକାଉଛ। ବିଡ଼ିଆ ପାନ ଖାଇ ଅଧରକୁ ବି ରଙ୍ଗେଇଛ। ଏସବୁ ପ୍ରଚେଷ୍ଟା ତୁମ ହୃଦୟ ମାନସୀ ରାଧାରାଣୀ ପାଇଁ ନୁହେଁ ତ? ହଁ ଲକ୍ଷ୍ମୀ, କିନ୍ତୁ ସେ ରାଧାରାଣୀ ଗୋପବୃନ୍ଦାବନର ନୁହଁ। ସେ ରାଧା ହେଉଛନ୍ତି ମୋ ସଂସାରର, ମୋର ସବୁ ଭକ୍ତ, ମୋ ପାଇଁ ଗୋପାଙ୍ଗନା, ମୋ ପ୍ରେମିକା, ମୋ ମାନସୀ ରାଧିକା, ମୋ ହୃଦୟଠୁ ବି ଅଧିକା। ସେମାନଙ୍କ ସହ ରାସ ରଚିବାରେ ମୋର ପରମ ଆନନ୍ଦ। ରାସରେ ରାସରେ ମୋ ରସିକ ଜଗନ୍ନାଥ। ରସିକିଆ ଜଗନ୍ନାଥ।